ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଅନିତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦିବନୀତା ଲାଇଫଷ୍ଟାଇଲ୍କୁ। ସୋ ଚାଲନ୍ତୁ, ଆଜି ବାହୁଡ଼ା ସ୍ପେଶାଲ ବୁଲିଯିବା ଆମ ଭାବର ଠାକୁର କାଳିଆ ସାଆନ୍ତ ପାଖକୁ। ତାକୁ ଭାବର ଠାକୁର ଏଇଥିପାଇଁ କୁହାଯାଏ, ଯେପର୍ଯ୍ୟନ୍ତ ତାର ଭାବ ନ ଲାଗିଛି, ଆପଣମାନେ ନା ତା ପାଖକୁ ଯାଇପାରିବେ ନା ତାକୁ ଦେଖିପାରିବେ। ଆଉ ସେ ନାଟୁଆର ନାଟ ବହୁତ ଅଲଗା, ସେଇଟା କେହି କେବେ ବୁଝିପାରିବେ ନାହିଁ, କେବଳ ତାକୁ ହିଁ ଜଣା। ଆମେ ସବୁ ପୁରୀ ଯିବା କଥା ସେଇଦିନ ସକାଳେ ହିଁ ଆମର ଫାଇନାଲ୍ ହେଲା। ମୁଁ, ରାଧା, ପମି, ତପି, ବାପା, ମାମା, ଆମେ ସବୁ ରେଡ଼ି ହେଇକି ଯାଇକି ପହଞ୍ଚିଗଲୁ ଷ୍ଟେସନରେ। ତ ଆମେ ଟିକେଟ୍ କାଟିଥିଲୁ ଜେନେରାଲରେ, ଆପଣମାନେ ଦେଖିପାରୁଥିବେ ଛିଡ଼ା ହେଇଥିଲୁ। ତ ମୁଁ ସେଇଠୁ କିଛି ସମୟ ପରେ ଭାବିଲି, କାଳିଆ ଗୋଟେ ସିଟ୍ ଦେଇଦେ, ରାଧାର ମୋର ଆଡ଼ଜଷ୍ଟ କରିକି ପଳେଇବୁ। ସେ ନାଟୁଆ ଏମିତି ସତରେ ଶୁଣିଲା। କିଛି ସମୟ ପରେ ଆମକୁ ଗୋଟେ ସିଟ୍ ମିଳିଗଲା। ଆମେ ଦୁଇ ଭଉଣୀ ଫାଷ୍ଟ ବସିଯାଇଥିଲୁ। ତାପରେ ପରେ ରାଧା କହିଲା, ଆମେ ଟିକେ ଭଲସେ ବସିକି ଯିବା। ତାପରେ ପରେ ଆମକୁ ଦୁଇଟା ସିଟ୍ ମିଳିଲା। ଏମିତିକି ଆମେ ଯେତେ ଜଣ ବି ଯାଇଥିଲୁ, ଆମେ ସମସ୍ତେ ସିଟ୍ରେ ବସିକି ଯାଇଥିଲୁ। ଟିକେଟ୍ କଟା ହେଇଥିଲା ଜେନେରାଲରେ, ବଟ୍ ଆମେ ଜଏନ୍ କଲୁ ଏଜ୍ ଏ ରିଜର୍ଭେସନ୍ ସିଟ୍। ମାନେ ଭାବନ୍ତୁ, ଆପଣ ସଡ଼ନ୍ ଯାଉଛନ୍ତି ବାହୁଡ଼ା ପାଇଁ, ଟ୍ରେନରେ କେତେ ଭିଡ଼, ତାପରେ ବି ଆପଣ ସିଟ୍ ଆରାମସେ ପାଇକି ଆରାମସେ ବସିକି ଯାଉଛନ୍ତି। ସେଇଥିପାଇଁ ତ ତାକୁ କୁହାଯାଏ, ସେ ତ ଭାବର ଠାକୁର। ସିଏ ଯାହା ସହିତ ଭାବ ଲଗେଇବ, ସିଏ ତାକୁ ଯେମିତି ହେଲେ ନେଇକି ପହଞ୍ଚେଇ ଦେବ। ଆଉ ଏଇଥର ବାହୁଡ଼ା ଯାତ୍ରାରେ ରାଧାର ମୋର ଯାହା ବି ଆମେ ତାକୁ ମାଗିଛୁ ନା, ସେ ଆମକୁ ସବୁ ଦେଇଛି। ଆମର ଛୋଟ ଛୋଟ ସବୁ ଇଚ୍ଛାକୁ ସେ ଏଥର ପୂରଣ କରିଦେଇଛି। ସେଇଟା ଆପଣ ଭିଡ଼ିଓରେ ଆଗକୁ ରୁହନ୍ତୁ, ଜାଣିପାରିବେ। ତ ୟା ଭିତରେ ଆମେ ଆସିକି ପହଞ୍ଚିଯାଇଛୁ ପୁରୀ ଷ୍ଟେସନରେ। ଦେନ୍ ସେଇଠୁ ଓହ୍ଲେଇ ସାରିଲା ପରେ ଆମେ ଟେମ୍ପୋ ଧରିଥିଲୁ ମନ୍ଦିରକୁ ଯିବା ପାଇଁ। କଥାରେ ନାହିଁ, କୋଟିଏ ଭକତ ଏକାକି ଜଗାର। ତ ଦେଖନ୍ତୁ, କେତେ ଭକ୍ତ ଆସିକି ତା ବଡ଼ ଦାଣ୍ଡରେ ଅପେକ୍ଷା କରିଛନ୍ତି ତାକୁ ଟିକେ ଦେଖିବା ପାଇଁ। ଆଉ ଆମେ ଓହ୍ଲେଇ ସାରିଲା ପରେ ଆମକୁ ଭୋକ ଲାଗିଯାଇଥିଲା, ତ ସେଇଥିପାଇଁ ଏଇଟା ଗୋଟେ ନୂଆ ମିଠା ଆମେ ଟେଷ୍ଟ କରିଦେଇଥିଲୁ। ୟାର ନାଁ ତ ମୁଁ ଜାଣିନି, ଯଦି ଆପଣ ଜାଣିଛନ୍ତି କମେଣ୍ଟ ବକ୍ସରେ ନିହାତି ଲେଖିବେ। ବଡ଼ ଦାଣ୍ଡରେ ବହୁତ ସାରା ଭିଡ଼ ଥିଲା। ଆଉ ମାଲିକ ଆସୁଛନ୍ତି, ତା ଭକ୍ତମାନେ କେମିତି ଆସିବେନି? ପ୍ରତ୍ୟେକ ଭଗବାନଙ୍କର ବିଗ୍ରହ ରୂପ ବାହାରକୁ ଆସନ୍ତି ବୁଲିବା ପାଇଁ। କେବଳ ଆମ କାଳିଆ ଠାକୁର ଏମିତି, ଯିଏକି ତାଙ୍କ ମୂଳ ସ୍ୱରୂପ ସହିତ ଆସନ୍ତି ଭକ୍ତଙ୍କୁ ଦର୍ଶନ ଦେଇତେ। ଆଉ ତା ଭକ୍ତମାନେ କେମିତି ତା ପାଖକୁ ନ ଆସିକି ରହିବେ? ମାଲିକେ ଆସୁଛନ୍ତି ବୋଲି ବଡ଼ ଦାଣ୍ଡ ପୁରା ହୁଲୁସ୍ତୁଲୁ। ଏପଟେ ଭକ୍ତଙ୍କ ଭିଡ଼, ସେପଟେ ପୋଲିସ ଭାଇମାନେ ବି ତାଙ୍କ କାର୍ଯ୍ୟରେ ରତ। ଚାରିଆଡ଼େ ଭଜନ କୀର୍ତ୍ତନ ସବୁ କିଛି ଚାଲିଛି। କାଳିଆକୁ ଟିକେ ଦେଖିବା ପାଇଁ ଲୋକମାନେ କେମିତି ବଡ଼ ଦାଣ୍ଡରେ ଦେଖନ୍ତୁ ଅପେକ୍ଷା କରିଛନ୍ତି। ଆଉ ଏଇ ଭାଗ୍ୟଟା ନା ବହୁତ ସୌଭାଗ୍ୟରେ ମିଳେ, କାହିଁକି ନା ସମସ୍ତଙ୍କୁ ତା ବଡ଼ ଦାଣ୍ଡରେ ଶୋଇବାକୁ ବସିବାକୁ ମିଳେନି। ଏଇଟା ଭାଗ୍ୟରେ ଯଦି ଆପଣଙ୍କର ଥିବ ନା, ତାହେଲେ ହିଁ ମିଳିବ। ଦେନ୍ କିଛି ସମୟ ପରେ ଆମେ ସେଇଠୁ ଆସିଥିଲୁ ବଲ୍ଲଭ ମଠକୁ। ଆମେ ଘରୁ ବାହାରିକି ଯାଇଥିଲୁ ଦିନ 12ଟାରେ, ଏବେ ରାତି 10ଟା ପାଖାପାଖି ହେଲାଣି। ଭୋକ ବହୁତ ଜୋରସେ ଲାଗିଥିଲା। ରାଧାର ମୋର ଘରୁ ବନେଇକି ନେଇଯାଇଥିଲୁ ରୁଟି ଭଜା। ଆରାମସେ ବସିକି ସମସ୍ତେ ଖାଇଦେଲୁ। ଦେନ୍ ରେଷ୍ଟ ନେଇକି ଏଇଟା ହେଉଛି ମର୍ଣ୍ଣିଂର ଭିଡ଼ିଓ। ଆମେ ସମସ୍ତେ ସକାଳୁ ସକାଳୁ ଉଠିକି ଯାଇଥିଲୁ ନରେନ୍ଦ୍ର ପୋଖରୀ ଆଡ଼େ ବୁଲିବାକୁ। ଆଉ ଆମେ ଉଠିଲା ବେଳକୁ ବାପା ମାମା ଉଠିକି ଗାଧେଇକି ସେମାନେ ରେଡ଼ି ହେଇଥିଲେ, ବଟ୍ ଆମେ ଟିକେ ଲେଟ୍ରେ ଉଠିଥିଲୁ। ଦେନ୍ ଉଠି ସାରିଲା ପରେ ଯାଇକି ବ୍ରସ୍ କରିକି ନରେନ୍ଦ୍ର ପୋଖରୀ ସାଇଡ଼୍ ଆଡ଼େ ବୁଲିଥିଲୁ ବହୁତ। ଝିଅ ଛୁଆ, ଆମ ଅଭ୍ୟାସଟା କେମିତି ଛାଡ଼ିବୁ? ଯାହା ବି ହେଲେ ଫଟୋ ଭିଡ଼ିଓ ସୁଟ୍ କରିବୁ ନା। ଦେନ୍ ଆସିକି ଦେଖିଲା ବେଳକୁ ଏଠି ଜଣେ ହନୁମାନ ଗେଟଅପ୍ ନେଉଥିଲେ। ସମସ୍ତେ ତାଙ୍କ ଇଚ୍ଛା ଅନୁସାରେ ତା ପ୍ରଭୁଙ୍କ ପାଇଁ କରୁଛନ୍ତି। କିଏ ସେବା କିଛି କରୁଛି, କିଏ କୌଣସି ନୃତ୍ୟ କରୁଛି, କିଏ ଭଜନ କରୁଛି। ମୁଁ କହିଥିଲି କି ବାପା ମାମା ଗାଧେଇ ସାରିଥିଲେ, ତ ମାମା ସେଇଥିପାଇଁ ଆସିକି ପ୍ରଥମେ ବଡ଼ ଦାଣ୍ଡରେ ନଡ଼ିଆ ଭାଙ୍ଗି ଦେଇଥିଲା, ବଟ୍ ଆମେ କେହି ଗାଧେଇ ନଥିଲୁ। ଦେନ୍ ସେଇଠି ଖାଇବାକୁ ଦିଆ ହେଉଥିଲା, ଆରାମସେ ସମସ୍ତେ ଖାଇଦେଲୁ। ଯଦି ଆପଣ ବାହୁଡ଼ା କି ରଥ ଟାଇମ୍ରେ ଯାଉଛନ୍ତି ନା, ତାହେଲେ ପ୍ରାୟତଃ ଆପଣଙ୍କର ଖାଇବା ପିଇବା ପାଇଁ କିଛି ବି ଅସୁବିଧା ହେବ ନାହିଁ। ପ୍ରତ୍ୟେକ ଜାଗାରେ ଦିଆହେଉଥିବ, ଆପଣ ଯେଉଁଠି ହେଲେ ବି ଖାଇନେବେ। ଏଇଠି ଜଗା ପାଇଁ କୀର୍ତ୍ତନ ମଣ୍ଡଳ ଯାଉଛି। ବହୁତ ଲୋକ ଯାଉଥିଲେ। ସମସ୍ତେ ତାଙ୍କର ଭକ୍ତି ଦେଖେଇବାର we ଅଲଗା ଅଲଗା, ସମସ୍ତେ ସେ ଅନୁସାରେ ଦେଖାଉଥିଲେ। କିଏ କିଛି ଗେଟଅପ୍ ନେଉଥିଲେ, କିଏ ନୃତ୍ୟ କରୁଥିଲେ, କିଏ ଭଜନ ମଣ୍ଡଳୀ ନେଇକି ଯାଉଥିଲେ, କିଏ ଜଗାର ନାମ ଜପିକି ନାଚୁଥିଲେ। ସମସ୍ତଙ୍କର ତରିକା ଅଲଗା ଅଲଗା ଥିଲା। ଦେନ୍ ଆମେ ସେଇଠୁ ଯାଇଥିଲୁ ସ୍ୱର୍ଗଦ୍ୱାର। ଆଉ ସ୍ୱର୍ଗଦ୍ୱାରରେ ଆମେ କଉଡ଼ି ପଇସା ପାଇଥିଲୁ। ସେଇଟା କେବଳ ସଧବା ଲୋକଙ୍କର ପକାଯାଏ, ଯେଉଁଟାକି ସେଦିନ ଆମ ଯୋଗକୁ ଜୁଟି ଯାଇଥିଲା ଆଉ ଆମେ ପାଇଥିଲୁ। ଆଉ ଏଇଟା ଏମିତି ଜାଗା ଯେଉଁ ଜାଗାରେ ଧନୀ ଗରିବ ସବୁ କିଛି ସମାନ। ସେଇଠି କିଛି ସମୟ ଆମେ ବୁଲି ସାରିଲା ପରେ ତାପରେ ଆମେ ଯାଇଥିଲୁ ସମୁଦ୍ର କୂଳକୁ, କାହିଁକିନା ବାପା ମା' ଗାଧୋଇ ସାରିଥିଲେ, ବଟ୍ ଆମମାନଙ୍କର ଇଚ୍ଛା ଥିଲା ଆମେ ସମୁଦ୍ରରେ ଟିକେ ଖେଳି ସାରିଲା ପରେ ଯାଇକି ଯିବୁ ଗାଧୋଇବାକୁ। ତ କେତେ ଆଉ ଡ୍ରେସ୍ ଚେଞ୍ଜ କରିବୁ, ସେଇଥିପାଇଁ ଆମେ ଡାଇରେକ୍ଟ ପଳେଇଥିଲୁ ସମୁଦ୍ର କୂଳକୁ। ଆମେ ଭାବିଥିଲୁ କି ସେଇଠି ସମୁଦ୍ର କୂଳରେ ଏନ୍ଜୟ କରିସାରିଲା ପରେ ତାପରେ ଆମେ ଗାଧୋଇକି ଏକାବେଳେ ପଳେଇ ଆସିବୁ ବଡ଼ ଦାଣ୍ଡକୁ ଦର୍ଶନ ପାଇଁ। ସମୁଦ୍ର ଭିତରେ ଆମେ ବହୁତ ସାରା ଏନ୍ଜୟ କରିଥିଲୁ। ଆଉ ଆପଣ ଯଦି କିଛି ରୂପାର ଅର୍ଣ୍ଣାମେଣ୍ଟ ପିନ୍ଧିକି ଯାଉଛନ୍ତି ନା, ତାହେଲେ ସମୁଦ୍ରରୁ ବାହାରି ସାରିଲାକୁ ସେ ପୁରା ନୂଆ ହେଇଯାଇଥିବ। ଆଉ ସମୁଦ୍ରରେ ଖେଳି ଖେଳିକି ଶୋଷ ଲାଗିଯାଇଥିଲା, ଦେନ୍ ପଇଡ଼ ଟିକେ ପିଇ ଦେଇକି ଆମେ ଚାଲୁ ନରେନ୍ଦ୍ର ପୋଖରୀ ଆଡ଼କୁ। ନରେନ୍ଦ୍ର ପୋଖରୀରେ ଗାଧେଇ ସାରିକି ରେଡ଼ି ହେଇକି ବାହାରିଲା ବେଳକୁ ସମୟ ପାଖାପାଖି 1:30 2ଟା ହେଇଗଲାଣି। ଆଉ ସେ ସମୁଦ୍ରରେ ଖେଳି ଖେଳିକି ପେଟରେ ଆଉ କିଛି ନାହିଁ, ଭୋକ ବହୁତ ଜୋରସେ ଲାଗିଯାଇଥିଲା। ଦେନ୍ ବସିଗଲୁ ଖାଇବା ପାଇଁ। ଖାଇସାରିଲା ପରେ ଆମେ ମନ୍ଦିର ଆଡ଼କୁ ପଳେଇଲୁ, କାହିଁକି ନା ଆଉ କିଛି ସମୟ ପରେ ରଥ ଟଣା ହେବ, ବହୁତ ଭିଡ଼ ହେଇଯିବ, କାଳେ ଆମେ ଦର୍ଶନ କରିପାରିବୁ ନ କରିପାରିବୁ, ସେଇଥିପାଇଁ ଆଗକୁ ଆମେ ପଳେଇଲୁ। ସେଠି ଯାଇକି ଆମକୁ ତା ସେବା କରିବାର ବି ସୁଯୋଗ ମିଳିଲା। ଟଙ୍କ ତୋରାଣି ଆମେ ସେଠି ଗୋଟେ ମଠରେ ବାଣ୍ଟିଥିଲୁ। ଦେନ୍ ଏଇଟା ମୁଁ ମୋ ଜୀବନରେ ପ୍ରଥମ ଥର ଦେଖୁଛି ଧ୍ୱଜା ପରିବର୍ତ୍ତନ। ମୁଁ ଏଇଟା ଆଗରୁ କେବେ ବି ଦେଖିନଥିଲି। ଏଇଟା ମୋ ଜୀବନର ପ୍ରଥମ ଥର, ଯେଉଁଟାକି ମୋ ଭାଗ୍ୟରେ ଆଜି ଜୁଟିଛି। ମୁଁ ଭାବୁଛି କେଉଁ ଜନ୍ମରେ କ'ଣ ପୂର୍ଣ୍ଣ କରିଥିଲି, ଏଥର ଆକ୍ଚୁଆଲି ମୋର ସବୁ କିଛି ଇଚ୍ଛା ପୂରଣ ହେଇଯାଇଛି। କାହିଁକି ନା ଦେଖନ୍ତୁ, ଆମେ ଗଲୁ ଜେନେରାଲରେ, କିନ୍ତୁ ବସିକି ଗଲୁ ରିଜର୍ଭେସନ୍ ଭଳିଆ। ଆଉ ସ୍ୱର୍ଗଦ୍ୱାରରେ ଯେଉଁ ଆମେ କଉଡ଼ି ପଇସା ପାଇଲୁ ନା, ସେଇଟା କେବଳ ସଧବା ଲୋକମାନଙ୍କର ପକାଯାଏ, ଯେଉଁଟାକି ଆମେ ପାଇଲୁ। ମାନେ ସେଇଟା ପାଇବା ବହୁତ ଭଲ, ଯେଉଁଟାକି ଆମେ ଯିବା ବେଳକୁ କେତେ ଲୋକ ତ ଆସୁଛନ୍ତି, କିନ୍ତୁ ଆମେ ଯିବା ବେଳକୁ ସୁଯୋଗ ଏମିତି ପାଇଲା ଯେ ଆମେ ସେଟାକୁ ବି ପାଇଲୁ। ଦେନ୍ ତା'ର ସେବା କରିବାର ସୁଯୋଗ ମଧ୍ୟ ବି ଆମେ ପାଇଲୁ, କାହିଁକିନା ସେଇ ଯେଉଁ ମଠରେ ଆମେ ଟଙ୍କ ତୋରାଣି ବାଣ୍ଟୁଥିଲୁ ସେଇଟା ପଇସା ନୁହେଁ, ବିନା ପଇସାରେ ଦିଆହେଉଥିଲା। ଆଉ ସେଇଟା ଥିଲା ତା ମନ୍ଦିର ବେଢ଼ା ଭିତରେ ଥିବା ମଠକୁ ଲାଗି, ଯେଉଁଠିକି ଅନ୍ୟ ଲୋକମାନଙ୍କୁ ଏଲାଉ କରାଯାଉନଥିଲା। ସେଇ ଜାଗାରେ ଆମେ ରହିଥିଲୁ, ଭକ୍ତମାନଙ୍କୁ ତା ଟଙ୍କ ତୋରାଣି ବାଣ୍ଟିଥିଲୁ। ଏଇଟା ବହୁତ ବଡ଼ ସୌଭାଗ୍ୟର କଥା। ଆଉ ଏଇଟା ଯଦି ସିଏ ନ ଚାହିଁଥାନ୍ତା କେବେ ବି ହେଇପାରିନଥାନ୍ତା, କାହିଁକିନା ଯେଉଁ ଜାଗାକୁ ଲୋକଙ୍କୁ ପଶିବା ନିଷେଧ କରିଦେଉଛନ୍ତି, ସେଇ ଜାଗାରେ ଆପଣମାନେ ଯାଉଛନ୍ତି, ଆରାମସେ ବସୁଛନ୍ତି, ଉଠୁଛନ୍ତି, ଲୋକଙ୍କ ସେବା କରୁଛନ୍ତି। ଏଇଟା କେବଳ କେବଳ ତାରି ଦୟା ହେଲେ ହିଁ, କୃପା ହେଲେ ହିଁ ପାଇବେ, ନହେଲେ ନାହିଁ। ସତରେ ମୁଁ ଆଜି ନିଜକୁ ବହୁତ ଧନ୍ୟ ମନେ କରୁଛି ଯେ ତା ସେବା କରିବାର ସୁଯୋଗ ସେ ଆମକୁ ଦେଇଛି। ତାପରେ ଆମେ ପଳେଇ ଆସିଥିଲୁ ବଡ଼ ଦାଣ୍ଡକୁ, ସେଠି ରଥ ଟଣା ହେବ। ପ୍ରଥମେ ବଳଭଦ୍ରଙ୍କର ରଥ ଆସୁଥିଲା। ଆପଣ ଜାଣିଥିବେ ସେ କେତେ ତୁରତୁରିଆ, ଆପଣ ଲକ୍ଷ୍ମୀ ପୁରାଣରେ ବି ଦେଖିଥିବେ, ବାଲିର ଚାଲିଲା ବେଳେ କେମିତି ତରତର ହେଇକି ପଳେଇ ଯାଉଥିବେ, ପୁଣି ପଳେଇ ଆସୁଥିବେ, ଜଗା ଆସେ ଆମେ ଯିବା ବୋଲି। ତ ଏଠି ବି ସେ ସେମିତି ଆଗୁଆ ଆଗୁଆ ସେ ପଳେଇ ଆସିଛନ୍ତି। ଆଉ ଏଇଠି ରଥ ଟଣା ସମୟରେ ବହୁତ ସାରା ଭିଡ଼ ଥିଲା। ମନରେ ଇଚ୍ଛା ତ ଥିଲା ତା ଦଉଡ଼ି ଟିକେ ଟାଣିବା ପାଇଁ, ହେଲେ ଡର ଥିଲା ଏତେ ଭିଡ଼ରେ ମୁଁ ଯାଇ ଟାଣି ପାରିବି ତ? କିନ୍ତୁ ତା ଲୀଳା ଅପରମ୍ପାର। କିଛି ସମୟ ଆମେ ସେଇଠି ସାଇଟ୍ ହେଇକି ଛିଡ଼ା ହେଇଥିଲୁ ଯିବୁନି ବୋଲି, ତାପରେ କହିଲେ କି ଚାଲ ଯିବା ଦେଖିବା କେତେ ବାଟ ଯା ଯାଇ ହେଉଛି। ତ ସେଇଠିକି ଯାଇସାରିଲା ପରେ ଧୀରେ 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 ଏମିତି ହେଲା କି ଆମେ ଯେତେବେଳେ ସେଠିକି ନ ଯାଇଥିବୁ ସେଠି ଭିଡ଼ ଥିବ, ଆମେ ତା ପାଖକୁ ଯିବୁ ସେଠୁ ଭିଡ଼ କମିଯିବ, ପୁଣି ବାହାରି ଆସିବୁ ଭିଡ଼ ହେଇଯିବ। ମାନେ ଏଇଟା ମାନେ ଏକ୍ସପ୍ଲେନ୍ ବି ମୁଁ କରିପାରିବିନି ସେ ଜିନିଷଟା। ୟା ଆଗରୁ ମୁଁ 2ଥର ରଥଯାତ୍ରାରେ ଯାଇଛି, କିନ୍ତୁ କେବେ ବି ରଥ ଟଣା ସମୟରେ ସେ ଦଉଡ଼ିକୁ ମୁଁ ଛୁଇଁ ପାରିନି। କିନ୍ତୁ ଏଇଥର ଆମ ଭାଗ୍ୟକୁ ଜୁଟିଛି। ମାନେ କେଉଁ ଜନ୍ମର କ'ଣ ପୁଣ୍ୟ କରିଥିଲି, ସତରେ ମୋର ଏଇଥର ସବୁ ଇଚ୍ଛା ପୂରଣ ହେଇଯାଇଛି। ଧୀରେ ଧୀରେ ଯାଇକି ଆମେ ବଳଭଦ୍ରଙ୍କ ରଥ ଟଣା ହେଲା ବେଳେ ଆମେ ଦଉଡ଼ିକି ଛୁଇଁକି ଦଉଡ଼ିରୁ ଟିକେ ଛିଣ୍ଡେଇକି ବି ମୁଁ ନେଇକି ଆସିଛି। ପ୍ରଭୁ ବଳରାମଙ୍କ ତାଳଧ୍ୱଜ ରଥ ପରେ ପରେ ଆସୁଥିଲା ମାତା ସୁଭଦ୍ରାଙ୍କ ଦର୍ପଦଳନ ରଥ। ଏଇଠି ରାଧାର ମୋର କଥା ହେଉଥିଲୁ ଆମକୁ ଗୋଟେ ତୁଳସୀ ପତ୍ର ମିଳନ୍ତାନି। ଆଉ ସତକୁ ସତ ରଥ ଯାଇସାରିଲା ପରେ ସେଇଠି 2ଟା ତୁଳସୀ ପତ୍ର ପଡ଼ିଥିଲା, ଆମେ ପାଇଲୁ। ପ୍ରଥମେ ଗୋଟେ ପାଇଲୁ, ଯେଉଁଟାକି ଆମେ ସମସ୍ତେ ଟିକେ ଟିକେ ବାଣ୍ଟିକି ପାଇନେଲୁ। ଦେନ୍ ତାପରେ ଆଉ ଗୋଟେ ପତ୍ର ପାଇଥିଲୁ ଆମେ ରଥରୁ। ସତରେ ଏଇଟା ଗୋଟେ ଗୋଟେ ଚମତ୍କାର। ଭାଇ ଭଉଣୀକି ଆଗରେ ପଠେଇ ଦେଇକି ଆମର ପଛର ମନୁଆ ଠାକୁର ହଲି ଝୁଲି ଡୁଲି ଆସୁଛନ୍ତି। ସେ ତ ଭକ୍ତକୁ ଦେଖିବା ପାଇଁ ପାଗଳ, ଆଗର ଯିବ କୁଆଡ଼ୁ। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ଥର ଆମେ ସମସ୍ତେ ତିନିଟା ଯାକ ରଥ ଟଣା ହେଲା ବେଳେ ଛୁଇଁଥିଲୁ। ରାଧା 2ଟା ରଥ ଟାଣି ବି ଥିଲା। ଆଉ ସମସ୍ତେ ସକାଳେ ଯେତେବେଳେ ନଡ଼ିଆ ଭାଙ୍ଗିଥିଲେ, ମୋର ଇଚ୍ଛା ଥିଲା କି ଯେତେବେଳେ ଜଗା ରଥରେ ଆସିବ ତା ସାମ୍ନାରେ ମୁଁ ନଡ଼ିଆ ଭାଙ୍ଗିବି, ଆଉ ମୋର ସେଇ ଇଚ୍ଛାଟା ବି ପୂରଣ ହେଇଯାଇଛି। ସବୁ କିଛି ଗୋଟିଏ ଭିଡ଼ିଓରେ କଭର୍ କରିହେବନି, ୱେଟ୍ କରନ୍ତୁ ନେକ୍ସଟ ପାର୍ଟକୁ।